ଆଜିର ସମାବେଶ ଗୋଟେ କ୍ରାନ୍ତିକାରୀ ସମାବେଶ। ପୁରୀ ଜିଲ୍ଲାରେ ନୀଳାଚଳ ସେବା ପ୍ରତିଷ୍ଠାନ ତାର ଶିକ୍ଷାନୁଷ୍ଠାନ ଦେବା ନାଁରେ ସେଠି 4 ମାସରେ 6-6ଟା ମର୍ଡ଼ର ହୋଇଛି ଏବଂ ସେଠି ପିଲାମାନେ ନିଖୋଜ ହେଉଛନ୍ତି। ମର୍ଡ଼ର ଗୁଡ଼ାକ ଗୋଟେ ଷଡ଼ଯନ୍ତ୍ର, କାହାର ଶବ ଯାଇ ଲୁଣା ନଦୀର ଅନୁଷ୍ଠାନଠାରୁ 8 କିଲୋମିଟର ଦୂରରେ ପଡ଼ୁଛି ତ କିଏ ପୋଖରୀରେ ପଡ଼ୁଛି, କାହାକୁ କାହାର ଶବ ଟୋଟାଲି ମିଳୁନାହିଁ, ତାକୁ କେଉଁଠୁ ପଡ଼ୁଛନ୍ତି, ପରିବାର ଶବ ମାଗିଲେ ତାକୁ ମାଡ଼ ଦିଆଯାଉଛି। ତେଣୁ ଏହିସବୁ ଯେଉଁ ନୀଳାଚଳ ସେବା ଭିତରେ କାରନାମା ଚଲେଇଛି, ଏଇ ବାବଦରେ ଆମେ ଅନେକ ଥର ଅଭିଯୋଗ କରିଛୁ, ରାଜରାସ୍ତା ଗଲେଇଛୁ, ବିଭିନ୍ନ ଗଣମାଧ୍ୟମର ସହଯୋଗ ନେଇଛୁ, ପରେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ତେଣୁ ଆଜିର ଏ ସମାବେଶ ତା'ର ବିରୁଦ୍ଧରେ, କାହିଁକିନା ପୁରୀ ଜିଲ୍ଲାର 56ଟା ଜାଗାରୁ ଏଠିକି ଲୋକ ଆସିଥିଲେ, 56 ଜାଗାର ଆମର ଯେଉଁ କର୍ଣ୍ଣଗତ କଲୁ ନୀଳାଚଳ ସେବା ପ୍ରତିଷ୍ଠାନ ବିଷୟରେ, ଏଇଟା ନିଶ୍ଚିତ ଭାବରେ 56 ଜାଗାରେ ବିସ୍ଫୋରଣ ହେବ। ଏହାପରେ ଯଦି ନୀଳାଚଳ ସେବା କ୍ରାଇମବ୍ରାଞ୍ଚ କିଛି ବି ଆଇ ତଦନ୍ତ ନ ହୁଏ ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଭୀମସେନ ଚୌହାନ ହେଉଛନ୍ତି ହରିୟାଣା ଲୋକ, ଏଇଟା ମୁଁ କହୁନି, ଆପଣମାନେ ବି ସହଯୋଗ କରିକି ସେ ଲୋକକୁ ଯଦି ଓଡ଼ିଶାରୁ ତା ଘରକୁ ପଠାଇ ଦେଇ ପାରିବା ତାହେଲେ ଆମ ଓଡ଼ିଶା ହରିୟାଣାର ସ୍ୱାଭିମାନୀ ଓଡ଼ିଶା ହେବ। କାହିଁକି ସେ ଆସିଥିଲା ବିୟର ଟ୍ରକ୍ ନେଇକିରି, ସେଠି ତାକୁ ଭୁଲରେ ସିଏ ଭୁବନେଶ୍ୱରରୁ ପୁରୀ ପଳାଇଥିଲା, ସେଠି ତାକୁ ପଚାରିଛି ଯେ ଆଡ୍ରେସ୍ଟା କେଉଁଠି, ଆଡ୍ରେସ୍ କହିବା ଭିତରେ ଭୀମସେନ ଚୌହାନଙ୍କୁ ତା ଭିତରେ ନେଇ ରଖିଛି ସେ। ଆମେ ଆପଣମାନଙ୍କୁ ଭିଜୁଆଲ୍ ସବୁ ଦେଇଛୁ, ସେ ତାକୁ ଜବରଦସ୍ତି ତାକୁ ବଟିକା ଦେଉଛନ୍ତି ଯେ ପାଗଳା ହେବା ପାଇଁ। ଭଲ ଲୋକଟା କେମିତି ପାଗଳା ହେବ ସେ ବାବଦରେ ବଟିକା ଦେଉଛନ୍ତି ଏବଂ ତାକୁ ରୀତିମତ GI ପାଇପ୍ରେ ବାଡ଼ଉଛନ୍ତି। ତେଣୁ ନୀଳାଚଳ ସେବା ପ୍ରତିଷ୍ଠାନକୁ ତାଙ୍କ ପିଲାମାନଙ୍କୁ ଛାଡ଼ିବନି, କହୁନାହାନ୍ତି ସାର୍, ଯେତେ ଗରିବ ହୋଇଥାନ୍ତୁ ବରଂ ଅନ୍ୟ କେଉଁଠି ପାଠ ପଢ଼େଇବେ।